नमस्कार मंतव्य को स्वागत करुच्छी मु शक्ति दस तारीख संध्यारे खसिला आउ षोह तारीख रे पुलिस घोषणा कला जे धरा पड़ी गैंगस्टर हाइदर तेलंगानारु ताकु धरा पड़ी एडी लागुची जेमिति जे कथारे अच्छी गोटे पटे डाणी हे लागिबा एवं गुणिया हे कि झाड़ीबा ए दुईटा जाक काम करिछि कि पुलिस विभाग एवं एठी सबुठू संदेह घर को आसुची जेल विभाग जेल विभाग जेल रे थिला हाइदर संबलपुर जेल रे दुई दुईटी सजा पाई ताको आजीवन कारादंडादेश मिलिथिला दुई दुईटी अपराध पाई एवं ताको कटक अणा जाइथिला 23 तारिख रु 10 तारिख रे से फेरार होई गला मार्च 23 रे कटक आसिला कटक एसीबी को ताको अधिक चिकित्सा पाई अणा गला एवं एप्रिल 10 रे से फेरार होई गला। ये बड़ा प्रश्न उठू एत दिन धरी से कटक रे चिकित्साधीन थिला किंतु कहीं कमिश्नरेट पुलिस को इस संपर्क में खबर दि जाइनथिला। संबलपुर रु एसीबी को अणाजा भितर जो एसओपी पालन करा कथा से एसओपी पालन करा कि तार सहयोगी याकूब जाए भेटूला एसीबी भितर तार परिवार लोके भेटूले बिरीयी दिनिया चली बड़ गैंगस्टर एत बड़ हार्डकोर क्रिमिनाल जे कि आजीवन कारादंड भोगुच्छ जड़े मात्र सुरक्षाकर्मी जगुले एसीबी भितर कहीं ए प्रकार ढिला जड़े गैंगस्टर प्रति कहीं अनुकंपा जड़े गैंगस्टर प्रति एपाय केवल कौन संप्रक्त सुरक्षाकर्मी दायी एपर्तंत कहीं प्रसंगे मुह खोलू ना जेल विभाग डीजी संतोष उपाध्याय पुलिस कमिश्नर बाबा नौ आम 120 घंटार अपरेसन कलु हाइदर को धरिलु तेलंगानारु धरी आनिलु किंतु एटी बड़ प्रश्न उठुची हाइदर खसिला काहेकि सी खसिला ना ताकु खसिबाकु दिया गला गोटे पटे ठीक रे सुरक्षा दिया गला नाही एवं जो एसओपी पालन करा जिबा कथा करा गला नाही खसिबा पई के बाट कर दिया गला से खसी गला एवं ताकु धरिकि पुलिस वर्तमान बाहबा नौची जे आमे 120 घंटार बहुत कष्टकर ऑपरेशन थिला ऑपरेशन करके आम हाइदर को तेलंगानु जाकि आनलु तो ये षड्यंत्र पचर किए ये हूँ आज मंतव्यर बड़ प्रश्न ए प्रसंगे आम आलोचना करवा सहित जोड़ी होती वरिष्ठ आईनजीवी मानस चांद श्री मानस चांद आपण को स्वागत। हाइदर 10 तारीख में खसला 16 तारीख में कमिश्नर पुलिस घोषणा करुच्चे आम 120 घंटार ऑपरेशन करके धरलु जेल विभाग अधीन थिला जेल विभाग एक तो कटक को अणागला 23 तारीख रु एप्रिल 10 तारीख रे खसिला एपर्यंत पुलिस को सूचना दे नथिला एवं एते बड़ा घटना एते बड़ा हार्डकोर क्रिमिनाल खसी जाउछि किंतु आज पर्यंत जेल विभाग रो डीजी ए प्रसंगे मुह खोलू नहांती तलतलिया कर्मचारी को सस्पेंड कर देले कोन आपण भावुछंती कि ए घटना रे जो माने दोषी सेमानंकु ठीक से दंड मिल जाए केवल तलतलिया कर्मचारी को निलंबन हो घटनार दोषी जो माने दोषी जो मान जो हाइदर खसवार सक्षम है से दंड पर्याप्त देखो निश्चित भाव नुह प्रथम कथा हूँ तल कर्मचारी जो मैंने केवल उपरिस्थ कर्मचारी आदेश पालन करुलर इश्यू आप देखते कहगला तार देह अति सीरीयसला जड़े लोक को गोटे हायर इनट्यूट को कहीं रेफर कराए जितेबले से लोकल अथॉरिटी लोकल जेल अथॉरिटी लोकल जेल डॉक्टर बा डिस्ट्रिक्ट हेडक्वार्टर हॉस्पिटल प्रॉपर मेडिकल ट्रीटमेंट दे पारे ना एवं जनागला जेल अथॉरिटी पाखे तथ्य आसला तुरंत ट्रीटमेंट न दि जाए गोटे हायर सेंटर में तार जीवन प्रति विपद अच्छी से मरी जाइ पारे तेनालीरु हायर सेंटर को रेफर कराला तेनाली जेल डॉक्टर संबलपुर जेल डॉक्टर रेफर कले रिक्वायर्स इमीडिएट ऑपरेशन ऑपरेशन दरकार मेडिकल ट्रीटमेंट दरकार हायर सेंटर निश्चित एक्सेप्ट करते हैं जेल अथॉरिटी जेल अथॉरिटी मीन जेल विभाग डीआईजी निश्चित अनुमोदन दिए ना कौन लोक को केवे रेफर कर जेल विभाग आईजी डीआईजी लेवल अनुमोदन करेंगे एक्सेप्ट करेंगे रेकमेंड करेंगे अलाउ करेंगे से पर्टिकुलर समय से आराम से करते बुर्ला क्या बुर्ला पाखे बीएसएस मेडिकल कॉलेज अच्छी बुर्ला न करी कटक कहीं बुर्ला था संबलपुर बुर्ला मात्र 18-20 किलोमीटर डिस्टेंस
ଏବଂ ସେଇ ପାଖାପାଖି ଥିଲେ ତାକୁ ନହେଲେ ଦରକାର ପଡିଲେ ସେ ଜେଲରେ ରହିକି ମଧ୍ୟ ସେଥିକୁ ନେବା ଆଣିବା ମଧ୍ୟ ସେଦିନ କରାଯାଇପାରିଥାନ୍ତା ନା ତାକୁ ଜାଣିଶୁଣିକି କରିଦିଆଗଲା ଗୋଟେ 200 କିଲୋମିଟର 250 କିଲୋମିଟର ଦୂର ଜାଗାକୁ ଅଣାଗଲା ଏଇ ପର୍ପସ୍ ପାଇଁ ଯେ ଏଠି ତାର ଯୋଉ ପ୍ଲାନ୍ଟା ଥିଲା ଆପଣଙ୍କୁ ଏସ୍କେପ୍ କରିବା ତାକୁ ୱାର୍କଆଉଟ୍ କରିବା ପାଇଁ ତେଣୁ ସେଇଥିପାଇଁ ପ୍ରଥମରୁ ସେ ଯୋଉ ଜେଲ୍ ବିଭାଗର ଯୋଉ ହାଇଅର ଅଥରିଟି ଯୋଉମାନେ ତାକୁ ରେକମେଣ୍ଡ କରିଥିଲେ ତାକୁ ଯେତେବେଳେ ଆଲାଉ କରାଗଲା ସେଇମାନେ ହିଁ ନିଶ୍ଚିତ ଦାୟୀ ଆଜୀବନ କାରାଦଣ୍ଡାଦେଶ ଭୋଗୁଛି ଦୁଇ ଦୁଇଟି ଅପରାଧରେ ତା ପାଇଁ ଜଣେ ସୁରକ୍ଷା କର୍ମୀ ସୁରକ୍ଷା ଦାୟିତ୍ୱରେ ଏ କଥାଟା ଗ୍ରହଣଯୋଗ୍ୟ କି ସୁତ ମାନସ ଚାନ୍ଦ ନିଶ୍ଚିତ ଭାବରେ ନୁହେଁ ମୋତେ ଏବଂ ତାକୁ ମଧ୍ୟ ଆହୁରି ଆଡ୍ କରୁଛି ଯେତେବେଳେ ମୋତେ ଯେତେବେଳେ ସେ ଯୋଉ ଯେମିତି ଜେଲରେ ବହୁତ ଲୋକ ପଡି ରହୁଛନ୍ତି ବହୁତ ରୋଗ ବି ହଉଛି ସେମାନେ କିଛି ଜେଲ ବିଭାଗର ଟ୍ରିଟମେଣ୍ଟ କରୁନାହାନ୍ତି ଆମେ ମାନ୍ୟବର ହାଇକୋର୍ଟରେ ପିଟିସନ ଫାଇଲ କରି ତାଙ୍କୁ ପୁଣି ସବସିକ୍ୱେଣ୍ଟ ଡାଇରେକ୍ଟର ହାଇକୋର୍ଟ ଡାଇରେକ୍ସନ ବେଳେ ତାଙ୍କୁ କିଛି ସାମାନ୍ୟ ତାଙ୍କ ଟ୍ରିଟମେଣ୍ଟ ହଉଛି କିନ୍ତୁ ୟାକୁ କଣ ପାଇଁ ଦିଆଗଲା ଏଇଭଳିଆ ଟ୍ରିଟମେଣ୍ଟ କରିବା ପାଇଁ ପଠେଇ ଦିଆଗଲା ଏବଂ ଆଉ ଗୋଟେ ଦେଖନ୍ତୁ ଯେ ତାକୁ ଯେତେବେଳେ ପଠାଗଲା ତାକୁ ସେଠିକାର ଲୋକାଲ ଜେଲ ଷ୍ଟାଫ ଏବଂ ଲୋକାଲ ପୁଲିସ କନେଷ୍ଟବଳକୁ ଦିଆଗଲା ମାତ୍ର 5-6 ଜଣ ଏବଂ ନିୟମ ଅନୁସାରେ ପ୍ରତ୍ୟେକ ଲୋକ 8 ଘଣ୍ଟା ପରେ ଡ୍ୟୁଟି ରେଷ୍ଟ ନବ ଦିନକୁ ମାତ୍ର 8 ଘଣ୍ଟା ଡ୍ୟୁଟି କରିପାରିବ ତେଣୁ ସେଇ ହିସାବରେ ଦିନକୁ କଲା 2-2 ଜଣ ମାତ୍ର ଭାଗ ପଡିଲେ ତେଣୁ ଏଇଭଳି ଗୋଟେ ହାର୍ଡକୋର କ୍ରିମିନାଲକୁ 2 ଜଣ ମାତ୍ର ସିକ୍ୟୁରିଟି ଗାର୍ଡ ଦବା ଯୋଉ ଜେଲ ଅଥରିଟି ତାକୁ ଆଲାଉ କରୁଥିବ ଯେ ଏଇଭଳିଆ ସିକ୍ୟୁରିଟି ନିଅ ବୋଲିକି ସିଏ 100% ରେସ୍ପନ୍ସିବଲ ଏବଂ ସେ ନିଶ୍ଚିତ ଭାବେ ପଇସା ଖାଇଛନ୍ତି ପଇସା ନକଲେ ଏମିତି ଅର୍ଡର କରିନଥାନ୍ତେ ଏକ ଦ୍ୱିତୀୟରେ ଟିକେ ଆପଣଙ୍କୁ ରୋକିବାକୁ ଚାହିଁବି ଯୋଉ ପଇସା ଖାଇବା କଥା ଏଠି ଆସୁଛି ଯେ ଗୋଟେ ଏତେ ବଡ଼ ହାର୍ଡକୋର କ୍ରିମିନାଲ ଆସି ରହୁଛି ଏସ୍ସିବିରେ ଏବଂ ଏ କଥାଟା ତାର ସୁରକ୍ଷା କ'ଣ ଅଛି କି ନ ଅଛି ଏଇଟା ଜେଲ ବିଭାଗର ହାୟର ଅଥରିଟିଙ୍କର ନଲେଜରେ ଥିବ ନା ନାହିଁ ଏବଂ ଏଇଟା ସେମାନେ ସମୀକ୍ଷା କରିବାର ଆବଶ୍ୟକତା ଥିଲା ନା ନାହିଁ ନିଶ୍ଚିତ ସମୀକ୍ଷା କରିବାର କୌଣସି କାରଣ ନାହିଁ ସେମାନେ ଯେତେବେଳେ ଆଲାଉ କରୁଛନ୍ତି ସେମାନେ ଜାଣିଛନ୍ତି ଯେ ଜଣେ ଲୋକକୁ ଆମେ ନେଇକି ଯିବ 6ଟା କନେଷ୍ଟବଳ ଦଉଛୁ ଆମେ ବା 5ଟା କନେଷ୍ଟବଳ ଗୋଟେ ଅର୍ଡର ଦଉଛୁ 6 ଜଣ ଲୋକ ରହିଲେ 6 ଜଣ ଲୋକ 8 ଘଣ୍ଟା ତ ଅଧିକ ଡ୍ୟୁଟି କରିପାରିବେନି ନିୟମ ଅନୁସାରେ 8 ଘଣ୍ଟା ଡ୍ୟୁଟି କରିବେ ତେଣୁ 8 ଘଣ୍ଟା ଡ୍ୟୁଟି କଲେ ତେଣୁ 6 ଜଣଙ୍କୁ ଯଦି ଆପଣ 3 ଭାଗରେ ଭାଗ କରିଦିଆ ଯାଏ ମାକ୍ସିମମ୍ ପିରିୟଡରେ 2 ଜଣ ମାତ୍ର ରହିପାରିବେ ଏଇଭଳିଆ ଲୋକକୁ 2 ଜଣ ଲୋକ ସମ୍ଭାଳି ପାରିବେ କି ଯାହାକୁ ଓଡ଼ିଶା ପୋଲିସ ସମ୍ଭାଳି ପାରିନଥିଲା ଓଡ଼ିଶା ପୋଲିସ ସାଙ୍ଗେ ସାଙ୍ଗେ ଆନ୍ତର ପାଖାପାଖି ଗୋଟେ ଟେରର କରିଥିଲା ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଥିଲା ତାକୁ ମାତ୍ର 2ଟା କନେଷ୍ଟବଳ ତାକୁ କ'ଣ ସମ୍ଭାଳିବେ ତେଣୁ ଗୋଟେ ପ୍ରି ପ୍ଲାନ ଉପରେ ତାକୁ ଛଡ଼ା ହେଇଛି ଏକ ପ୍ରଥମ କଥା ଦ୍ୱିତୀୟ କଥା ହଉଛି ଯେତେବେଳେ ସେ ଯୋଉ ସମ୍ବଲପୁର ଯେତେବେଳେ ଯୋଉ ରୁଟ୍ରେ ଆସିଛି ସମ୍ବଲପୁର ପରେ ଆପଣଙ୍କର ଜୁଜୁମରା ରେଡ଼ାକୋଲ ଅନୁଗୁଳ ଢେଙ୍କାନାଳ ଗୁଡ଼ଝାଟିଆ ଚୌଦ୍ୱାର ଏବଂ ଲାଷ୍ଟକୁ ଆସିଛି ମାଲଗୋଦାମ ପୋଲିସ ଷ୍ଟେସନ ଆସିଛି ସମସ୍ତ ପୋଲିସ ଷ୍ଟେସନ ପାଖର ଡ୍ୟୁଟି ଥିଲା ଯେ ତାକୁ ଜାଣିବା ପାଇଁ ବା ସେମାନଙ୍କ ଡ୍ୟୁଟି ଥିଲା ଜଣେଇ ଆସିବା ପାଇଁ କାଳେ କୋଉଠି ଖସିଯିବ କାଳେ କ'ଣ ସୁବିଧା ଅସୁବିଧା ହବ କୋଉ ଜାଗାରେ ମଧ୍ୟ ଜଣାହେଲାନି ଏବଂ ମାଲଗୋଦାମ ଅଣ୍ଡରରେ ରହିଲା 19 ଦିନ କାଳ ସେମାନେ ବି ଜାଣିପାରିଲେନି ପୋଲିସ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ତାଙ୍କର ମଧ୍ୟ ରହିବା କଥା ଯେ ଏଇଭଳିଆ ଗୋଟେ ମୁଭମେଣ୍ଟ ହଉଛି ତାଙ୍କ ପାଖକୁ ତୁରନ୍ତ ଖବର ଦେବା କଥା ସେମାନେ ମଧ୍ୟ ଜାଣିପାରିଲେ ନାହିଁ ତେଣୁ କେହି କିଛି ଜାଣିପାରିଲେ ନାହିଁ ବର୍ତ୍ତମାନ ସମସ୍ତେ କହୁଛନ୍ତି ଆମେ କିଛି ଜାଣିନୁ ତାହେଲେ ଜାଣିଲା କିଏ ତେଣୁ ବର୍ତ୍ତମାନ ଗୋଟେ ସମୟ ଜଣେଇବାଟା ଦାୟିତ୍ୱ କାହାର ଥିଲା ଏବଂ ଯଦି ଜଣାଯାଇନି 19 ଦିନ କାଳ ଏଥିପାଇଁ ଉତ୍ତରଦାୟିତ୍ୱ କାହାର ପ୍ରଥମ କଥା ହଉଛି ଯେତେବେଳେ ଜେଲ ଅଥରିଟି ତାକୁ କଲେ ଆଣିକି ପଠାଗଲା ସମ୍ବଲପୁର ଜେଲ ଟୁ ଏସ୍ସିବି ମେଡିକାଲ କଲେଜ କୌଣସି କାରଣ ନଥିଲା ତ ସମ୍ବଲପୁର ଜେଲ ସେମାନେ ବିଏସ୍ଏସ୍ ମେଡ଼ ପଡ଼ିବା କଥା ଥିଲା ସେମାନେ ସମ୍ବଲପୁର ଯଦି ଏସ୍ସିବି ପଠେଇଲେ ତାଙ୍କ ପ୍ରଥମ ଦାୟିତ୍ୱ ଥିଲା ଯେ ଇଣ୍ଟିମେଟ୍ କରିବା କଥା ପୋଲିସ ଡିପାର୍ଟମେଣ୍ଟକୁ ହାୟର ଅଥରିଟିକୁ ପୋଲିସର ଯେ ଆମେ ଅଙ୍କ ଲୋକକୁ ଅଙ୍କ ପାଇଁ ଏଇ ପର୍ପସ୍ ପାଇଁ ପଠାଉଛୁ ତାକୁ ଗୋଟେ ସିକ୍ୟୁରିଟି ଦେବା କଥା ଜେଲ ଅଥରିଟି ବାଲା ପଠେଇ ନାହାନ୍ତି ତେଣୁ 100% ଜେଲ ଅଥରିଟି ଯୋଉମାନେ ଯୋଉ ଡିଆଇଜି ଲେବୁଲ ବା ଆଇଜି ଲେବୁଲ ଯୋଉମାନେ କରିଛନ୍ତି ତାକୁ ସେମାନେ ରେସ୍ପନ୍ସିବଲ କିନ୍ତୁ ବର୍ତ୍ତମାନ ଯାଏ ତାଙ୍କର ଇନ୍ଭେଷ୍ଟିଗେସନ ହେଇନି ହବାର ମଧ୍ୟ ନାହିଁ କାହିଁକିନା ସେମାନେ ଖସିଯିବେ 5-6 ଜଣ କନେଷ୍ଟବଳ ଯୋଉମାନଙ୍କୁ ସେ ତାଙ୍କର ଡ୍ୟୁଟି ତାଙ୍କର ଡ୍ୟୁଟି ଖିଲାପ ହେଲା ବା ସେମାନେ ଜଗି ପାରିଲେନି ସେ ପାର୍ଟଟାକୁ ନେଇକି ପୋଲିସ ଆଜି ପର୍ଯ୍ୟନ୍ତ ନା ଜେଲ ବିଭାଗ ନା ପୋଲିସ ସେ ପାର୍ଟ ଉପରେ ଗୁରୁତ୍ୱ ଦଉନି ବାବା ନେବା ପାଇଁ ଆମେ ଏଡ଼େ ବଡ଼ ଅପରେସନ କରି ଧରିଲୁ 120 ଘଣ୍ଟାର ସେଇଟା କହିବା ପାଇଁ ପ୍ରେସ୍ ମିଟ୍ କରୁଛି ପୋଲିସ କିନ୍ତୁ ଆମେ କେମିତି ଆମର ଏଇଟା ବିଫଳତା ଆମର ଭୁଲ ଆମର ନେଗ୍ଲିଜେନ୍ସି ଯେଉଁଥିପାଇଁ କି ହାଇଦର ଖସି ଯାଇଥିଲା ସେ କଥାଟା ଆଜି ପର୍ଯ୍ୟନ୍ତ ପୋଲିସ ସାମ୍ନାକୁ ଆସିକି ଗଣମାଧ୍ୟମ ସାମ୍ନାକୁ ଆସି କହୁନାହିଁ ବା ମାନୁନାହିଁ ସବୁଠୁ ବଡ଼ କଥା ହେଉଛି ଜେଲ ବିଭାଗ ଡିଜି ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି କାହିଁକି ଚୁପ୍ ବସିଛନ୍ତି ସନ୍ତୋଷ ଉପାଧ୍ୟାୟ ଏ ପ୍ରଶ୍ନ ଲଗାତାର ଭାବରେ ଆମେ ଉଠାଉଛୁ ମୁଁ ଆସିବି ସୁତ ଚାନ୍ଦ ଆପଣଙ୍କ ପାଖକୁ ଗୀତାରାଣୀ ପଣ୍ଡା ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ ମ୍ୟାଡ଼ାମ ଯେତେବେଳେ ଗୋଟେ ହାର୍ଡକୋର କ୍ରିମିନାଲରୁ ଯେଉଁ ଜେଲରେ ସେ ଅଛି ତାକୁ ଅନ୍ୟ ସହରକୁ ଯେତେବେଳେ ସ୍ଥାନାନ୍ତର କରାଯାଏ ଯେଉଁ ଏସ୍ଓପି ପାଳନ କରାଯିବା କଥା ଏବଂ ଯେତେବେଳେ ସେ ଚିକିତ୍ସିତ ହେଉଛି ଗୋଟେ ହସ୍ପିଟାଲରେ ଏବଂ ସେଠି କେବଳ ଜେଲର ଯେଉଁମାନେ ରହିଛନ୍ତି ସୁରକ୍ଷାକର୍ମୀ ସେମାନେ ରହିବେ ନା ପୋଲିସ ମଧ୍ୟ ସୁରକ୍ଷାରେ ରହିବ ଏତେ ବଡ଼ ହାର୍ଡକୋର କ୍ରିମିନାଲ
जे कि आजीवन सजा भोगुची जे कि पुलिस को अनेक थर पानी पियाई जे कि दुई दुईटी अपराधर आजीवन सजा भोगुची तापाई जो एसओपी पालन करा कथा एटी करा जाई छी कि देखो जेहेतु गोटे से मानने हार्डन क्रिमिनाल टा तार ट्रीटमेंट लगे जो प्रकार प्रोसीजर ये फॉलो कले मानने लज्जाजनक कथा जे से मैंने 16 एपीआर सहित एसीबी मेडिकल को पठाऊँ जोटा कि पाखे आम भीमसार हस्पिटाल अच्छी जोटी से ट्रीटमेंट हो पारि था एत मान से फेरार हेबा ताकू मेन पावर लॉस एत फाइनेंशियल लॉस करी जाकि गोटे तेलंगाना रु अरेस्ट करी आणुंट माने केते नेग्लिजेंस अच्छी पुलिस रु एठी जना पड़ुछि जे सेमानकर माने दायित्वहीन जगु केते बड़ माने सरकार कर क्षति अच्छी सेटा बुझी पारु नांती सरकार जदि तुम हार्ड एंड क्रिमिनाल एसीबी मेडिकल पठाऊ ताहले प्रॉपर गार्ड कर रखा कथा जदि छ जन गले 8-8 आवर्स बाय रोटेशन रे माने 3-3 जन जगी थांते निगरानी रे रखी थांते जदि केबिन रे से रहुचि से केबिन रे तार खाइबा व्यवस्था तार सब व्यवस्था से बाहर को आसी पारि नथांता तार जो फैमिली मेंबर मिसुतले सेटा को से माने अलाउ करि नथांते तार ट्रीटमेंट लगी जैतिला प्रॉपर ट्रीटमेंट हेथांता फेरी थांता किंतु ट्रीटमेंट भी हो नथला बहाना करि कि से 19 दिन पर्यंत से एसबी मेडिकल रे अछि से डॉक्टर मनीष माने कोन करुतिले सब माने रीजन आसुची क्वेश्चन आसुची जे एतिरे समस्त शामिल अछंती नेग्लिजेंस अछि पुलिस रो डॉक्टर मानकर भी माने तापति ये तार सपोर्ट रे से माने ये करछंती ताकु रखछंती ताकु डिस्चार्ज कर दीतिले दिने दुई दिन देखि कि भी ता बेसी बड़ बीमार भी नथिला तार जे ताकु 19 दिन पर्यंत रखिबो अन्य पेशेंट माने आसुछंती ताकु नेग्लेक्ट करुछंती ताकु एडमिट करुनांते कि माने सीरियस कंडीशन रे थिले भी डिस्चार्ज करछंती याकु केमिति 19 दिन पर्यंत हॉस्पिटल रखिबो बहुत बड़ कथा आपण कहिछंती मैडम गीताराणी पंडा जो कथा पूर्वतन पुलिस अधिकारी मैडम गीताराणी पंडा जो कथा कहले लज्जाकर घटना जेटी पुलिस विभाग रो जेल विभाग रो अपारगता जो खसी जाउची एवं ताकु धरिबा पई घंटा घंटा 120 घंटार परिश्रम सरकारी अर्थ को स्वाहा करा जाउची एठु जाउछंती पुलिस टीम जाकी खोजुछंती 5-5टा राज्य रे निजे अपारगता निजर दायित्वहीनता जो से खसीबो एवं ताकु धरिबा पई लोकंकर जो रही लोकंक अर्थ ये लोकं राजस्व को ये लुट करा जाउची खर्च करा जाउची पुलिस एटी बाहा बाहा नौची विभूति भूषण चौधरी आईनजीवी मध्य हम सहित जोड़ी होती सीत चौधरी पुलिस ए क्षेत्र रे बाहा बाहा नबार हकदार कि केबे नुए आमे तो आरंभ रु कहिजे पुलिस की कौन बाहा बाहा दबा ये तो माने कहला भलिया गुणिया हेकरी ए माने डाणी हेकरी लागिले गुणिया हेकरी झड़ेले कथा आसुची जे एई माने ही संप्रुक्त अछंति तार एस्केप रे एई जे जो से जो प्लानिंग से करितला संबलपुर सर्कल जेल तार ए माने टेर पाइलेनि जोटा को से इम्प्लीमेंट कला आम गुइंदा विभाग संपूर्ण विफल हो गला एवं सी आसिकरी पहुंचु पहुंचु केबिन रेडी आमर जो अध्यक्ष अछंति एसी मेडिकल ले से जेमती हाइदर कथा रे कान धरी बस उठेला भलिया ये पहुंचु पहुंचु से सांग सांग केबिन रेडी ता बाद कौन है ना सी से रहा जो चार जन आने गले बिरयानी खाइबे आउ जन जी थी सी बिरयानी खाई चितपटांग सो ये जो षड्यंत्र जो मैंने लिप्त थे कौन बाय बा दबा केवल जड़े दक्ष अफसर से कमिशनर पुलिस से टेक्निकाली वेरी साउंड सी परिश्रम जो ये धरा पड़े परिश्रम कले धन्यवाद किसी कांश दि जा पारे क्या सी जाणी ना विषय आज्ञा सी गला अढ़ाई घंटा पर ये रिपोर्ट दौंस एसी मेडिकल कर्तृपक्ष पुलिस गोटे कथा सी जाणी ना दक्ष अफिसर तक दक्षता नहीं कि आम प्रश्न उठाऊन पुलिस कमिश्नर कर किंतु कमिश्नर पुलिस टेरिटोरी भितर जड़े आसिक हार्डकोर क्रिमिनाल रोच 19 दिन काल एक कमिश्नर पुलिस इंटेलीजेन्स कौन फेल फेल इंटेलीजेन्स फेल आप देखु जहाँ सी कहले जे मेडिकल जो जो ट्रीटमेंट होता सीसीटीवी कैमरा भी फंक्शन कलानी से टाइम रे सो एथरे क्लियर हो जाउची गोटे कथा तलु आरंभ करी ऊपर पर्यंत समस्त संप्रुक्त एटी मेडिकल डाक्तर संप्रुक्त जी सर्जरी विभाग हेड थिले जेरा करार समय आसो जो प्रकार सिस्टमेटिकली
ସିଏ ତାର ପ୍ରୋସେସଟାକୁ ଇମ୍ପ୍ଲିମେଣ୍ଟ କରିଛି, ଆମର ଗୁଇନ୍ଦା ବିଭାଗ ସେଇଭଳି ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଯାଇଛି। ଡାକ୍ତରମାନଙ୍କର ଭୂମିକା, ଡାକ୍ତର ଭୂମିକା, ପୋଲିସ ଭୂମିକା ଏସବୁ ତ ଆସିବ, କିନ୍ତୁ ସବୁଠୁ ବଡ଼ ଭୂମିକା ଜେଲ୍ ବିଭାଗ। ଜେଲ୍ ବିଭାଗ ଯିଏକି ଯାହା ଅଧୀନରେ ଏ କ୍ରିମିନାଲ ରହିଛି, ଯିଏକି ତାର ସୁରକ୍ଷା ଦାୟିତ୍ୱ ସବୁଠୁ ବଡ଼ ଦାୟିତ୍ୱ, ସିଏ ହିଁ ମ୍ୟାଡ଼ାମ ଗୀତାରାଣୀ ପଣ୍ଡା ଯେଉଁ କଥା କହୁଥିଲେ, ଲଜ୍ଜା ଆସିବା କଥା ଯେ ସାମାନ୍ୟତମ ଏସ୍ଓପି ପାଳନ କରାଯାଇ ନାହିଁ। ଗୋଟେ ଛୋଟ ରୋଗ ଯେଉଁଟାକି ବୁର୍ଲାରେ ତାର ଚିକିତ୍ସା ହୋଇପାରିଲାନି, କଟକକୁ ଅଣାଗଲା, 19 ଦିନ ଧରି ତାର ଚିକିତ୍ସା ଚାଲିଲା, ଏତେ ବଡ଼ ରୋଗ ବିରିୟାନୀ ଖାଉଛି, ମଜା କରୁଛି ଏବଂ ସେଇଠୁ ଫେରାର ହୋଇଯାଉଛି। ଏଠି ମୁଁ ଆସିବି ସୁତ ମାନସ ଚାନ୍ଦଙ୍କ ପାଖକୁ ଆସିବାକୁ ଚାହିଁବି। ସୁତ ମାନସ ଚାନ୍ଦ ଯେଉଁ କଥା ଏଠି ମ୍ୟାଡ଼ାମ ଗୀତାରାଣୀ ପଣ୍ଡା ମଧ୍ୟ ଉଠାଇଲେ, ସାଧାରଣ ରୋଗୀଟିଏ ଯେତେବେଳେ ଯାଉଛି ହସ୍ପିଟାଲକୁ ତାକୁ ବେଡ୍ ବି ମିଳୁନି, ସେ ତଳେ ଏସ୍ସିବିରେ ଲୁଟୁଛି, ଏସ୍ସିବିର ଚିତ୍ର ଆପଣ ଭଲ ଭାବରେ ଦେଖିଛନ୍ତି। ଏଠି ହାର୍ଡକୋର କ୍ରିମିନାଲକୁ ଜ୍ୱାଇଁକୁଣିଆ ଭଳି ଆତିଥ୍ୟ ଦିଆଯାଉଛି, 19 ଦିନ ଧରି ତାକୁ ଏସ୍ସି କେବିନ୍ ଆଲର୍ଟ କରାଯାଉଛି। ଆପଣ ଯେଉଁ କହୁଥିଲେ ଯେ ଜେଲ୍ ବିଭାଗରେ ଏଠି ସବୁଠୁ ବଡ଼ ଭୁଲ, ତଳତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଲେ କ'ଣ ଏ ଘଟଣାର ପୁରା ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିଗଲା ବୋଲି କୁହାଯିବ, ଏ ଫେରାର ପଛର ଯେଉଁମାନେ ଦୋଷୀ ବଡ଼ବଡ଼ିଆଙ୍କ ତଦନ୍ତ କରିବ କିଏ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କେମିତି, ଉତ୍ତରଦାୟିତ୍ୱ ଏଠି ଫିକ୍ସ ହେବ କେମିତି? ନିଶ୍ଚିତରେ ମୁଁ ତାକୁ ମ୍ୟାଡାମ ପଣ୍ଡା ଯାହା କହୁଥିଲେ ମୁଁ ତାଙ୍କ ସହିତ ସହମତ। ଏଇଟା ତ ଗୋଟେ ଛୋଟିଆ, ଯେମିତି ଆପଣ କହିଲେ ଯେ ଛୋଟ କନେଷ୍ଟବଳ ମାନଙ୍କୁ କଲେ କିଛି ଲାଭ ହବନି, କାରଣ ଛୋଟ କନେଷ୍ଟବଳ ଯେଉଁ ଆସିଛନ୍ତି ତାଙ୍କର କିଛି ଖାଇବା ପିଇବା କହିଛନ୍ତି, ବା ଜେଲ୍ ଯୋଉ ଜେଲ୍ରେ ଖାଦ୍ୟ ଖାଉଥିଲେ ବା ଜେଲ୍ ପାଖାପାଖି ଘରେ ରହି ଖାଦ୍ୟ ଖାଉଥିଲେ, ତାଠୁ ବେଟର ଖାଦ୍ୟ ପାଇଲେ, ତେଣୁ ଠିକ ଅଛି କିଛି ଖାଦ୍ୟ ପାଇଲେ ବା ଅଳ୍ପ କିଛି ପଇସା ପାଇଥିବେ, କିନ୍ତୁ ଯୋଉ ଜେଲ୍ର ଅଥରିଟି ଯିଏ ତାକୁ ଆଲାଉ କଲେ ଯେ ଏସ୍ସିବି ମେଡିକାଲ ରଖିବା ପାଇଁ, ଇନ୍ଷ୍ଟେଡ୍ ଅଫ୍ ପାଖରେ 15 କିଲୋମିଟର ବିଦେଶ ନହେଲେ ଏସ୍ସିବି ମେଡିକାଲ କାଣିବା ପାଇଁ, ଏବଂ ଯିଏ କି ମାଷ୍ଟର ମାଇଣ୍ଡ କୁହାଯାଇପାରେ ଯାହା ପାଇଁକି ଏଣ୍ଟାୟାର କ୍ରାଇମଟା ହେଇପାରିଲା, ଏତେ ଜିନିଷ ଏସ୍କେପ୍ କରିଗଲା, ସିଏ ଲୋକ ତ କେବେ ବି ଏଇ ଯୋଉ ଛୋଟିଆ କି ଖାଦ୍ୟ ବା ଅଳ୍ପ କିଛି ନେଇନଥିବେ, ସେ ନିଶ୍ଚିତରେ କୋଟି କୋଟି ଟଙ୍କା ନେଇଥିବେ, କାରଣ ନହେଲେ ଜଣେ ଲୋକ ଏମିତି ଜାଣିଶୁଣିକି ଏଇଭଳିଆ ଗୋଟେ ଗହିତ ଅପରାଧ କୁହାଯିବ, ନିଶ୍ଚିତ ଭାବରେ 120B ଆସିବା କଥା, 109 ଆବେଟମେଣ୍ଟରେ ଆସିବା କଥା, କାରଣ ସେ ଯିଏ ଚାଲିଗଲା ତ ସେ ତ ଛୋଟିଆ ବର୍ତ୍ତମାନ ହାଇଦରନାରେ ମ୍ୟାକ୍ସିମମ୍ କରିକି 224 ଧାରା ଗୋଟେ କେସ୍ ହେବ ଏସ୍କେପ୍ ଫ୍ରମ୍ କଷ୍ଟଡି, ଏବଂ ଯାହାର କି ଯୋଉଟା ଜାମିନ ମଧ୍ୟ ସାଙ୍ଗେ ମିଳିଯିବ, 2 ବର୍ଷ ମାତ୍ର ସର୍ବାଧିକ କାରାଦଣ୍ଡ ଅଛି, ଏବଂ ସେଥିରେ ସେ ଯେହେତୁ ଅଲରେଡି ଜେଲ୍ରେ ଅଛି ବା ଲାଇଫ୍ ଚଏସ୍ ହବ, ତା ପାଇଁ କିଛି ହବ ନାହିଁ। କିନ୍ତୁ ଯୋଉମାନେ ବର୍ତ୍ତମାନ ଏଇ କନ୍ସପିରେସିରେ ଥିଲେ, 120B କନ୍ସପିରେସି ଥିଲେ ବା ଆବେଟମେଣ୍ଟ କରିଥିଲେ ବା ସେମାନେ ତାଙ୍କୁ ହାର୍ବରିଂ କ୍ରିମିନାଲ ଅଫେଣ୍ଡର ମଧ୍ୟ ସେମାନେ ଆସିବା କଥା, ତାଙ୍କରି ପାଇଁ ହିଁ ଏସବୁ କାମ କରାହେଇଛି, ତେଣୁ ସେମାନେ ଯଦି ପ୍ରପର ଇନଭେଷ୍ଟିଗେସନ ହୁଅ ତାହେଲେ ଲାଇମ୍ ଲାଇଟ୍କୁ ଆସିବେ, ନହେଲେ ସେମାନେ ନିଶ୍ଚିତ କୋଟି କୋଟି ଟଙ୍କା ନେଇକି କରିଥିବେ, କେବେ ହେଲେ ମଧ୍ୟ ଛୋଟିଆ ଅଳ୍ପ ପଇସା କେବେ ବି କରିନଥିବେ, ତେଣୁ ସେମାନଙ୍କୁ ଲାଇମ୍ ଲାଇଟ୍ ଆସିବା ଦରକାର, ସମୟ ହିଁ କହିବ, ଇନଭେଷ୍ଟିଗେସନ ଯଦି ପ୍ରପର ହବ। କିନ୍ତୁ ବର୍ତ୍ତମାନ ଯାହା ଇନଭେଷ୍ଟିଗେସନ ଯାହା ଦେଖାଯାଉଛି ଯେ ସେମାନେ ତାକୁ ବର୍ତ୍ତମାନ ତାକୁ ଧରିଦେଲେ, ଧରିଦେଇକି ବର୍ତ୍ତମାନ ମ୍ୟାକ୍ସିମମ୍ ତାର କ'ଣ ହବ, ଏହି 2 ବର୍ଷର ସଜା ଅଛି, ତା ସହିତ କିଛି ବଡ଼ କଥା ତା ପାଇଁ କିଛି ଫରକ ନାହିଁ, ଗଲା ପୁଣି ତାକୁ ହଁ ଧରିକି ନେଇ ଆସିଲେ, ସରକାରଙ୍କୁ ତହବିଲରୁ 1,00,000 ଟଙ୍କା ଖର୍ଚ୍ଚ ହେଲା ଏବଂ ସେ ଧରିକି ପଳେଇ ଆସିଲେ। କିନ୍ତୁ ଯୋଉମାନେ ଏଇ କ୍ରିମିନାଲକୁ ଏଇ ଖସେଇବା ପାଇଁ ଯୋଉ କନ୍ସପିରେସି କରିଥିଲେ ତାଙ୍କ ବାବଦରେ କ'ଣ ହବ, ବର୍ତ୍ତମାନ ଯାଏ ମଧ୍ୟ ତାଙ୍କ ପାଖରେ ଇନଭେଷ୍ଟିଗେସନ ଆରମ୍ଭ ହେଇନି, ଏବଂ ଏଇ ଇନଭେଷ୍ଟିଗେସନ ଆରମ୍ଭ ହେଲା ତାକୁ ଧରିଦେଲେ, ଇନଭେଷ୍ଟିଗେସନ ବୋଧହୁଏ ଶେଷ ହେଇଗଲା, ତେଣୁ ଜଣାପଡ଼ୁନି। ଯୋଉ କଥା ବି ଆପଣ ଉଠେଇଛନ୍ତି ସେ ପ୍ରଶ୍ନ ଆମେ ଲଗାତାର କରୁଛୁ ଯେ ୟା ପଛରେ ଯିଏ ମେନ୍ କନ୍ସପିରି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ଯିଏ କନ୍ସପିରେସି କରିଛି ତାକୁ ଖସେଇବା ପାଇଁ, ଯେଉଁ କଥା ସିଏ ତ ମାନସ ଚାନ୍ଦ କହୁଛନ୍ତି ଯେ ଏଠି କୋଟି କୋଟି ଟଙ୍କାର ଡିଲ୍ ହୋଇଥିବ, ସେ କନ୍ସପିରେସି ଯିଏ କରିଛି ସେ ଷଡ଼ଯନ୍ତ୍ରକାରୀ କେବେ ସାମ୍ନାକୁ ଆସିବ, ତା ବିରୁଦ୍ଧରେ ତଦନ୍ତ କିଏ କରିବ? ମ୍ୟାଡ଼ାମ ଗୀତାରାଣୀ ପଣ୍ଡା କ'ଣ ଏଠି ବ୍ୟବସ୍ଥା କ'ଣ କହୁଛି, ଏ ତଦନ୍ତ କରିବ କିଏ? ଯେଉଁ କଥା ଏଠି ସିତ ଚାନ୍ଦ ଯେଉଁ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ ଆଇନଜୀବୀ, ଆପଣ ଏଥିରେ ସହମତ ହେବେ? ନିଶ୍ଚିତ ରୂପେ ବଡ଼ ଧରଣର ଡିଲ୍ ହୋଇଥିବ, କିକ୍ବ୍ୟାକ୍ ହୋଇଥିବ, ନହେଲେ ନାହିଁ ଏତେ ସାଂଘାତିକ ଅବହେଳା କେମିତି ହେବ? ଭୀମସାର ଛାଡ଼ିକି ଏସ୍ସିବି 19 ଦିନ ଧରି ଚାଲିବ ଚିକିତ୍ସା, ଏମିତି ରୋଗ ଯେ ବିରିୟାନୀ ଖିଆ ହେବ? ଦେଖନ୍ତୁ, ସେ ତ ଗୋଟେ ହାର୍ଡେନ୍ କ୍ରିମିନାଲ, ତା ପାଖରେ କରୋଡ କରୋଡ ଟଙ୍କା ଅଛି, ଟଙ୍କା ନିଶ୍ଚିତ ଭାବରେ ସେ ଫିଙ୍ଗିଥିବ, ନହେଲେ ମାନେ ପ୍ରେସରାଇଜ କରିଥିବ, ପଲିଟିକାଲ ପ୍ରେସରାଇଜ ହେଉ, ତାର ଗୁଣ୍ଡା ଇଏ କି ଦେଖିକି ଧମକ ଚମକ କରିକିରି ବି କରିଥାଇ ପାରେ, ଯାହା ବି ହେଉ, କିନ୍ତୁ ଆଇନ ସମସ୍ତଙ୍କ ଲାଗି ସମାନ। ତମେ ଯଦି ଗୋଟେ କ୍ରିମିନାଲକୁ ତୁମେ, ଆମର ଡକ୍ଟର ଅଛନ୍ତି ଜେଲ୍ରେ, ସେମାନେ ଯାଇକି ଚେକଅପ୍ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ସେ ରେଫର କରିବେ କୋଉ ହସ୍ପିଟାଲରେ ଟ୍ରିଟମେଣ୍ଟ ହବ, ଆମର ନିୟରେଷ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ହବ ଯୋଉଠି ସୁବିଧା ଥିବ, ତାର ଅଛି ପାରାଫର୍ନିଆ, କିନ୍ତୁ ଏମାନେ ତାକୁ ଫଲୋ ନ କରିକି ତାକୁ ଏସ୍ସିବି ମେଡିକାଲ ବାର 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 ପଠାଇଛନ୍ତି, ତାକୁ ସ୍କୋପ୍ ମିଳିଛି ଯେ ସେମାନେ ପ୍ଲାନ୍ କରିଛି ତାର ଘର ଲୋକ ସଙ୍ଗେ ମିଶିକିରି କେମିତି ସେ ଫେରାର ହବ, ତାଙ୍କର ଘର ଲୋକ
ପ୍ରାୟ ଆସିଛନ୍ତି ହସ୍ପିଟାଲରେ ତାକୁ ମିଶିଛନ୍ତି ଆଉ ଯୋଉଦିନ ଫେରାର ହେଇଛି ଜଣେ ତାଙ୍କୁ ଗାଡ଼ିରେ ବି ନେଇଛି ଫୋର୍ ହ୍ୱିଲରରେ ବି ନେଇକି ତାକୁ ଛାଡ଼ିଛନ୍ତି ତ ଏଇଟା ଗୁଡାକ ତମେ ପ୍ରି ପ୍ଲାନ୍ କରି ମିଳୁଛି ଏଥିରେ ସମସ୍ତଙ୍କର ନେଗ୍ଲିଜେନ୍ସ ବି ଅଛି ଆଉ ତାକୁ ସପୋର୍ଟ ବି କରିଛନ୍ତି ଯଦି ଇନଭେଷ୍ଟିଗେସନରେ ଆସିବ ଯୋଉମାନେ ଡ୍ୟୁଟିରେ ବି ଯାଇଛନ୍ତି ନେଗ୍ଲେକ୍ଟ କରିଛନ୍ତି ହୋଟେଲରେ ରହିଛନ୍ତି ତାକୁ ପ୍ରପର୍ ଗାର୍ଡ କରିବା କଥା ତାକୁ ଖାଇବା ପିଇବାରେ ବି ରେଷ୍ଟ୍ରିକ୍ସନ୍ କରିବା କଥା ଲୋକମାନଙ୍କୁ ମିଶେଇବା ଲାଗି ବି ମନା କରିବା କଥା କିନ୍ତୁ କରିନାହାନ୍ତି ସେମାନଙ୍କର ଏଗେନଷ୍ଟ ବି ଏକ୍ସନ୍ ନେବା କଥା ହସ୍ପିଟାଲରେ କ'ଣ ପାଇଁ ଏତେ ଦିନ ରହିଲା ସେଟା ସେ ତାଙ୍କର ହସ୍ପିଟାଲ ଇନଚାର୍ଜ ଯିଏ ଅଛନ୍ତି ଡକ୍ଟର ଯିଏ ଟ୍ରିଟମେଣ୍ଟ କରୁଛନ୍ତି ସେମାନେ ବି ତାଙ୍କର ଏକ୍ସପ୍ଲେନେସନ୍ ଦିଅନ୍ତୁ ଇମିଡିଏଟ୍ ଦୋଷୀ ଏଠି କାହାକୁ କୁହାଯିବ ଜେଲ୍ ବିଭାଗରେ ଇମିଡିଏଟ୍ ଦୋଷୀ ଯୋଉ ମାନେ ମାନେ ତାକୁ ପଠେଇଛନ୍ତି ଜେଲ୍କୁ ଅଥରିଟି ସେମାନେ ତ ତାଙ୍କର ମେନ୍ ତାଙ୍କର ରୋଲ୍ ରହିଛି ଏଥିରେ ଯଦି ସେମାନେ ନ ପଠେଇଥାନ୍ତେ ଏଇ ମାନେ ଅକରେନ୍ସଟା ହେଇନଥାନ୍ତା ନିଷ୍ପତ୍ତିଟା କେବଳ କ'ଣ ସମ୍ବଲପୁର ଜେଲ୍ର ଯୋଉମାନେ ଅଥରିଟି ତାଙ୍କ ଭିତରେ ସୀମିତ ଥିବ ନା ଜେଲ୍ ବିଭାଗରେ DIG ହୁଅନ୍ତୁ DG ହୁଅନ୍ତୁ ଏମାନଙ୍କର ବିନା ନଲେଜ୍ରେ ଏସବୁ ହେଇଥିବ ଆପଣଙ୍କୁ ଲାଗୁଛି ନିଶ୍ଚିତ ଭାବରେ ତାଙ୍କ ନଲେଜରେ ହେଇଥିବ କାହିଁକି କୌଣସି କ୍ରିମିନାଲ ଗଲେ ସେମାନେ ଇଣ୍ଟିମେସନ ଦେଉଛନ୍ତି ଅଥରିଟିକୁ ୱିଦାଉଟ୍ ଇଣ୍ଟିମେସନ ସେମାନେ କେବେ ବି ତାକୁ ରେଫର କରିନଥିବେ କ୍ରିମିନାଲ ନୁହେଁ ଇଏ ରାଜ୍ୟର ଗୋଟେ ଜଣାଶୁଣା କ୍ରିମିନାଲ ହାର୍ଡକୋର କ୍ରିମିନାଲ ଆଜ୍ଞା କ୍ରିମିନାଲ ହେଲେ ବି ସେମାନେ ଜୁଡିସିଆରି ଥ୍ରୁରେ ସେମାନେ ତାଙ୍କୁ ପ୍ରପର ପ୍ରୋସିଜିଅରରେ ସବୁ କରୁଛନ୍ତି କିନ୍ତୁ ଏଇ ଯୋଉ ପ୍ରୋସିଜିଅର କରିଛନ୍ତି ଏଇଟା ଇଲିଗାଲ ଏଇଟା ତମାନେ ତାକୁ ପୁରା ଫୁଲ୍ ସପୋର୍ଟରେ ତାକୁ ACB ମେଡିକାଲ ପଠେଇଛନ୍ତି 16 ଆମର ଗାର୍ଡ ଯାଇଛନ୍ତି ତା ସାଙ୍ଗରେ ଏଗୁଡ଼ାକ ପ୍ରୋସିଜିଅର ବିଲକୁଲ ତାକୁ ମାନେ ଆଇସୋଲେସନରେ ରଖିବା କଥା ତାକୁ କୌଣସି ବି ଫେସିଲିଟି ଦେବା କଥା ନୁହଁ ଟ୍ରିଟମେଣ୍ଟ ପ୍ରପର ୱେରେ ଦେବା କଥା ଯୋଉଟା ପ୍ରୋସିଜିଅର ତଳରୁ ଧୀରେ ଧୀରେ କରି ଉପରକୁ ନେବା କଥା ଏମିତି କୌଣସି ଅଣଦେଖା କରାଯାଇଛି ପୁରା SOPକୁ ଏଠି ଖିଲାପ କରାଯାଇକି ତାକୁ ଅନ୍ୟ ଗୋଟେ ସହରକୁ ଅନ୍ୟ ଗୋଟେ ହସ୍ପିଟାଲକୁ ସିଫ୍ଟ କରାଯାଇଛି ମୁଁ ଆସିବି ମ୍ୟାଡ଼ାମ ପଣ୍ଡା ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଆମ ସହିତ ଅଛନ୍ତି ସୁତ ଚୌଧୁରୀ ଏଠି କଥା ଆସୁଛି ଯେ ଏଠି ପୁରା SOPକୁ ଖିଲାପ କରାଯାଇଛି କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜେଲ୍ ବିଭାଗ ଯେଉଁ କଥା ମ୍ୟାଡ଼ାମ ପଣ୍ଡା କହିଲେ ପୂର୍ବତନ ପୁଲିସ ଅଧିକାରୀ ବିନା ଜେଲ୍ ବିଭାଗର DG DIG ଏମାନଙ୍କର ନଲେଜ୍ରେ ଏ କଥାଟା ସମ୍ଭବ ନୁହେଁ ଜଣେ ହାର୍ଡକୋର କ୍ରିମିନାଲକୁ ଟ୍ରାନ୍ସଫର କରାଯିବା କଥା କିନ୍ତୁ SOPକୁ ଆଦୌ ପାଳନ କରାଯାଇନି ପୋଲିସକୁ ସୂଚନା ଦିଆଯାଇ ନାହିଁ କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜେଲ୍ ବିଭାଗର କୌଣସି ବରିଷ୍ଠ ଅଧିକାରୀ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି ଯେମିତି ମୁହଁ ଖୋଲିବେ ସେମାନେ ତାଙ୍କର ତ ସମ୍ପୃକ୍ତି ଅଛି ଏଥିରେ ନା ଯାହା ମାନସ ଭାଇ କହିଲେ ଯେହେତୁ ସେମାନେ ସମ୍ପୃକ୍ତ ଅଛନ୍ତି ଏ କ୍ଷେତ୍ରରେ ତେଣୁ ସେମାନେ ଡରୁଛନ୍ତି ମିଡିଆକୁ ଆସୁନାହାନ୍ତି ଆଜ୍ଞା ଜେଲର ଇନଫର୍ମ କରିବା କଥା ନା ଜେଲର ଇନଫର୍ମ କରିବେ ଯେ ଗୋଟେ ହାର୍ଡକୋର କ୍ରିମିନାଲ ଏଠୁ ଯାଉଛି ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ ଜେଲର କନ୍ସର୍ନ କଣ SP କରିବେ ଇନଫର୍ମେସନ ଦେବେ ଏବଂ ମେଡିକାଲ କର୍ତ୍ତୃପକ୍ଷ କନ୍ସର୍ନ ଥାନାକୁ ଜଣେଇବେ ଆଜ୍ଞା ଗୋଟେ ସିମ୍ପଲ କଥା ଆପଣ ଜଣଙ୍କ ମୁଣ୍ଡରେ ଯଦି ଆଘାତ ଲାଗିଛି ପୋଲିସ କହୁଛି ଆଗ କାଳେ ଠେଙ୍ଗାରେ କିଏ ବାଡ଼େଇ ଦେଇଛି ତାହେଲେ ଯାଇକି FIR ଲଞ୍ଚ କରି ପୋଲିସ ପାଖରୁ ଆସିଲା ପରେ ଆମେ ଯାଇକି ଟ୍ରିଟମେଣ୍ଟ କରିବୁ ଏଠି ପୋଲିସ କି ଜଣାଉନାହାନ୍ତି ଗୋଟାଏ ଦିନରେ କେବିନ ଠିକ ହେଇଯାଉଛି ରେଡି ଏବଂ ଏଇ ଯୋଉ ପ୍ରହେଳିକା ଚାଲିଛି ଆର ତଦନ୍ତ ନିରପେକ୍ଷ ଦରକାର ଆଜ୍ଞା ମଙ୍ଗଳାବାଗ ଥାନାର IIC ଯଦି ଆକୁ ତଦନ୍ତ କରି ଧରା ପଡିବ କେମିତି ସେ ମଙ୍ଗଳାବାଗ ଥାନା ଏରିଆରୁ ହିଁ ସେ ଏକ୍ସକେପ୍ କରିଛି ନା ତେଣୁ ଜଣେ ଜିଲ୍ଲା ଜଜ୍ ସ୍ତରୀୟ ଜଣେ ଜୁଡିସିଆଲ ଅଫିସରଙ୍କ ଦ୍ୱାରା ଗୋଟେ SIT ଗଠନ ନେଇ ଆର ଇନଭେଷ୍ଟିଗେସନ ହେଲେ ମୂଳରୁ ଉପର ଯାକେ ସମସ୍ତେ ଧରା ପଡିବେ ଆଉ SIT ଗଠନ ହବ ଏବଂ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି କିନ୍ତୁ ଏଠି କଥା ହେଉଛି ଗୃହ ବିଭାଗ ଏ ତଦନ୍ତ କରିବ ତ ଗୃହ ବିଭାଗ ଅଧୀନରେ ଯେହେତୁ ଆସୁଛି ଜେଲ୍ ବିଭାଗ ତ ଗୃହ ବିଭାଗ ଉପରେ ଏଠି ବଡ଼ ପ୍ରଶ୍ନ ଉଠୁଛି ଏଠି ଗୃହ ବିଭାଗ ତଦନ୍ତ ପାଇଁ ସୁପାରିଶ କରିବ କି ରାଜ୍ୟ ସରକାର ସୁପାରିଶ କରିବେ କି ତୁରନ୍ତ ଏ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ବା କମିଟି କରାଯାଇ ଟିମ୍ କରାଯାଇ ଏହାର ତଦନ୍ତ କରାଯିବ କି ଯେଉଁ କଥା ଏଠି ଉଠୁଛି ଜୁଡିସିଆଲ ଇନକ୍ୱାରି ଏହାର ଆବଶ୍ୟକତା ରହିଛି କାରଣ ଏ କୌଣସି ଛୋଟ ଖିଲାଫ ନୁହେଁ ବହୁତ ବଡ଼ ଖିଲାଫ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ଜେଲ୍ ବିଭାଗ DG ବର୍ତ୍ତମାନ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି ମୁଁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁତ ଚୌଧୁରୀ ସୁତ ମାନସ ଚାନ୍ଦ ଏବଂ ମ୍ୟାଡ଼ାମ ଗୀତାରାଣୀ ପଣ୍ଡା ଏ ପ୍ରସଙ୍ଗରେ ଆପଣମାନଙ୍କର ପ୍ରତିକ୍ରିୟା ରଖିଥିବାରୁ ସମୟ ହୋଇଛି ମନ୍ତବ୍ୟକୁ ଏଇଠି ରଖିବା ନମସ୍କାର।